ଜଳସଙ୍କଟ ରୋକିବା ପାଇଁ ମୁମ୍ବାଇର ବଡ଼ ପଦକ୍ଷେପ। ନିର୍ମାଣ କାର୍ଯ୍ୟ ଓ ସୁଇମିଂ ପୁଲକୁ ପାଣି ଯୋଗାଣ ବନ୍ଦ। ମୁମ୍ବାଇ ସହରରେ ଜଳସଙ୍କଟ ଉଗ୍ର ରୂପ ଧାରଣ କରିଛି। ଏଲ୍ ନିନୋ ପ୍ରଭାବ ଯୋଗୁଁ ମୌସୁମୀ ବର୍ଷା ଆସିବାରେ ବିଳମ୍ବ ଏବଂ ଜଳାଶୟଗୁଡ଼ିକର ଜଳସ୍ତର ହ୍ରାସ ପାଇବା ପରେ ବୃହନ୍ ମୁମ୍ବାଇ ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ସହରକୁ ପାଣି ଯୋଗାଉଥିବା 7ଟି ହ୍ରଦରେ ଜଳଭଣ୍ଡାର ମାତ୍ର 10.35% ଖସି ଆସିଥିବା ବେଳେ ଆଜିଠାରୁ ନୂଆ କଟକଣା ଲାଗୁ କରାଯାଇଛି। ବିଏମ୍ସିର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ପାନୀୟ ଜଳର ଅପଚୟ ରୋକିବା ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟସ୍ଥଳ, କନଷ୍ଟ୍ରକ୍ସନ୍ ସାଇଟ୍ ଏବଂ ସୁଇମିଂ ପୁଲଗୁଡ଼ିକୁ ପାଣି ଯୋଗାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏହା ସହିତ ନୂତନ କନେକ୍ସନ୍ ପ୍ରଦାନ ଉପରେ ମଧ୍ୟ ରୋକ ଲଗାଯାଇଛି। ଅନ୍ୟପଟେ ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସ୍ପୋର୍ଟସ୍ କ୍ଲବଗୁଡ଼ିକ ପାଇଁ ଜଳ ଯୋଗାଣର 20% କାଟ୍ କରାଯାଇଛି। ପୂର୍ବରୁ ମେ 15 ତାରିଖରୁ ସାରା ମୁମ୍ବାଇରେ 10% ଜଳ କାଟ୍ ଜାରି ରହିଛି। ପାନୀୟ ଜଳର ଅପବ୍ୟବହାର କଲେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି ଏବଂ ଜନସାଧାରଣଙ୍କୁ ବୋରୱେଲ୍ କିମ୍ବା ଟ୍ୟାଙ୍କର ପାଣି ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ରିପୋର୍ଟ, ଏସ୍ପି ଓଡ଼ିଶା।